ପିଲାମାନେ, ଆମମାନେ ଜାଣିଲେ ଯେ ଭାରତୀୟ କୃଷି ଗବେଷଣା ପରିଷଦ ବିଭିନ୍ନ ଅଞ୍ଚଳର ଭୂପ୍ରକୃତି, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦକୁ ଭିତ୍ତି କରି ମୃତ୍ତିକାକୁ 9 ଭାଗରେ ବିଭକ୍ତ କରିଛି। କ'ଣ ନା ଆମେ ଯେଉଁ କହୁଥିଲେ ପଟୁ ମୃତ୍ତିକା, ଲୋହିତ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ଲୁଣା ଓ କ୍ଷାରୀୟ ମୃତ୍ତିକା ଏବଂ ପିଟ୍ ଓ ଜଳାଭୂମି ମୃତ୍ତିକା। ଆଜି ଆମେ এই ପଟୁ ମୃତ୍ତିକା ବିଷୟରେ ଆଲୋଚନା କରିବା। ତେବେ ପଟୁ ମୃତ୍ତିକା ହେଉଛି ଭାରତର ଏକ ପ୍ରଧାନ ମୃତ୍ତିକା। ଭାରତର ସମୁଦାୟ ଆୟତନର ଶତକଡ଼ା ପ୍ରାୟ 43 ଭାଗ ଅଞ୍ଚଳରେ ବିଭିନ୍ନ ନଦୀ ଉପତ୍ୟକା, ପ୍ଲାବନଭୂମି, ତ୍ରିକୋଣଭୂମି ଇତ୍ୟାଦି ଅଞ୍ଚଳରେ ଏହା ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା ଭାବରେ ଦେଖାଯାଏ। କ'ଣ ନା ଅପସୃତ ବା ପରିବାହିତ। ଉତ୍ତର ଭାରତର ବୃହତ୍ ସମତଳ ଅଞ୍ଚଳ ଯାହା ପଟୁ ମୃତ୍ତିକା ଦ୍ୱାରା ପରିପୂର୍ଣ୍ଣ। ମୁଖ୍ୟତଃ ଯେଉଁ ଆମର ରହିଛି 3 ଗୋଟି ମୁଖ୍ୟ ନଦୀ ବା 3 ଗୋଟି ବୃହତ୍ ନଦୀ, ଯେଉଁ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଏବଂ ସେଗୁଡ଼ିକର ଉପନଦୀ ଦ୍ୱାରା ଗଠିତ। ଏବଂ ଏହି ସମତଳ ଅଞ୍ଚଳ ସଂକୀର୍ଣ୍ଣ ଭାବରେ ଗୁଜୁରାଟ ଓ ରାଜସ୍ଥାନ ପର୍ଯ୍ୟନ୍ତ ଲମ୍ବିଛି। ସେହିପରି ପୂର୍ବ ଉପକୂଳବର୍ତ୍ତୀ ନଦୀ ଯେପରି ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଆଦି ସୃଷ୍ଟି କରୁଥିବା ତ୍ରିକୋଣଭୂମି ଅଞ୍ଚଳ ମଧ୍ୟ ପଟୁ ମୃତ୍ତିକା ପରିପୂର୍ଣ୍ଣ। ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଓ ନଦୀ ଉପତ୍ୟକା ମଧ୍ୟ ଏହାର ଅନ୍ତର୍ଗତ ହୋଇଥାଏ। ତା ଛଡ଼ା ପଶ୍ଚିମ ଉପକୂଳରେ ଥିବା କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଆଦି ରାଜ୍ୟର ମଧ୍ୟ ଏହି ମୃତ୍ତିକା କେତେକାଂଶରେ ଦେଖାଯାଏ। ପଟୁ ମୃତ୍ତିକାରେ ବାଲୁକାରେଣୁ, ପଟୁ ଓ କର୍ଦ୍ଦମ ମିଶ୍ରିତ ଭାବରେ ଥାଏ ଏବଂ ଏଥିରେ ଖଣିଜ ପଦାର୍ଥ, ଜୈବାଂଶ, ପଟାସ ଓ ଚୂନ ଅଂଶ ଅଧିକ ଥାଏ ଏବଂ ଯବକ୍ଷାରଜାନ କମ୍ ଥାଏ। ତେଣୁ କୃଷିକାର୍ଯ୍ୟ ନିମିତ୍ତ ଅଧିକ ଉର୍ବରତା ପାଇଁ ଏଥିରେ ସାର ମଧ୍ୟ ପ୍ରୟୋଗ କରାଯାଇଥାଏ। ତେବେ ଗାଙ୍ଗେୟ ସମତଳ ଅଞ୍ଚଳରେ এই ପଟୁ ମୃତ୍ତିକା ମୁଖ୍ୟତଃ 2 ପ୍ରକାରର ଦେଖାଯାଏ। କ'ଣ ନା ଗୋଟିଏ ହେଉଛି ଖାଦର ଏବଂ ଅନ୍ୟଟି ହେଉଛି ଭାଙ୍ଗର। ଖାଦର ବା ଯାହାକୁ ଆମେ କହୁଛେ ନୂତନ ପଟୁ ମୃତ୍ତିକା, ଭାଙ୍ଗର ଯାହା ହେଉଛି ବା ଯାହାକୁ ଆମେ କହୁଛେ ପୁରାତନ ପଟୁ ମୃତ୍ତିକା। ଏଇ ଯେଉଁ ଖାଦର ମୃତ୍ତିକା ବା ନୂତନ ପଟୁ ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଇଥାଏ। ପ୍ରତିବର୍ଷ ବନ୍ୟା ଜଳ ଦ୍ୱାରା ପ୍ଲାବିତ ହେଉଥିବାରୁ ଏଥିରେ କ'ଣ ହୁଏ ନା ବାଲୁକା, ପଟୁ ଓ କର୍ଦ୍ଦମ ଅଂଶ ମିଶ୍ରିତ ଭାବରେ ଦେଖାଯିବା ସଙ୍ଗେ ସଙ୍ଗେ ଏହାର ବହଳତା ବୃଦ୍ଧି ପାଇଥାଏ ଏବଂ ରଙ୍ଗ କଳା ହୋଇଥାଏ। ସେହିପରି ଭାଙ୍ଗର ମୃତ୍ତିକା ବା ପୁରାତନ ପଟୁ ମୃତ୍ତିକା ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟା ଜଳ ପହଞ୍ଚୁ ନଥିବା ଅଞ୍ଚଳରେ ଦେଖାଯାଇଥାଏ ଏବଂ ଏଥିରେ ମାଟି ଅଂଶ ଅଧିକ ରହିଥାଏ ଓ ଏହା ମଧ୍ୟ କଳା ରଙ୍ଗର ହୋଇଥାଏ। କିନ୍ତୁ ଭାଙ୍ଗର ମୃତ୍ତିକାରେ ଚୂନ ଗୋଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ଚୂନ ଗୋଡ଼ି ଯଦି ଅଧିକ ପରିମାଣରେ ଥାଏ ତେବେ ତାକୁ କୁହାଯାଇଥାଏ କଙ୍କର ମୃତ୍ତିକା। ଠିକ୍ ସେହିପରି ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ପଟୁ ବ୍ୟୋଜନ ଗୁଡ଼ିକର ବା ପଟୁ ବ୍ୟୋଜନ ଗୁଡ଼ିକରେ ଗୋଡ଼ି ମିଶା ମୋଟା ଓ ବହଳିଆ ହୋଇଥିବା ମୃତ୍ତିକାକୁ ଭାବର ମୃତ୍ତିକା କୁହାଯାଏ। ଭାବର ମୃତ୍ତିକା 8ରୁ 16 କିଲୋମିଟର ଅଞ୍ଚଳ ପର୍ଯ୍ୟନ୍ତ ଏହା ବିସ୍ତୃତ ହୋଇଥାଏ। ସେହିପରି ତରାଇ ମୃତ୍ତିକା, ଏଇ ଯେଉଁ ତରାଇ ମୃତ୍ତିକା ପଟୁ ବ୍ୟୋଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଏ। ଏହା ସାଧାରଣତଃ ପତଳା ଓ ଜୈବାଂଶପୂର୍ଣ୍ଣ ହୋଇଥାଏ। ତା ଛଡ଼ା ଏଥିରେ ବୋରିକ ରାସାୟନିକ ପଦାର୍ଥର ରେଣୁ ଅଧିକ ଥାଏ। ଏହି ଅଞ୍ଚଳ ସ୍ୱାଧୀନତା ପୂର୍ବରୁ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ ଥିଲା, ମାତ୍ର ସ୍ୱାଧୀନତା ପରେ ଏହା ସଫା କରି କୃଷିଯୋଗ୍ୟ କରାଯାଇ ସଘନ କୃଷି କାର୍ଯ୍ୟ କରାଯାଉଛି। ସେହିପରି ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକା କୁହାଯାଇଥାଏ ରେ। ମହାରାଷ୍ଟ୍ରର କୋଙ୍କଣ ଉପକୂଳରେ ଥିବା ପଟୁ ମୃତ୍ତିକାରେ ଅଧିକ କ୍ଷାର ଅଂଶ ଥିବାରୁ ଏହାକୁ କ୍ଷାର ମୃତ୍ତିକା ମଧ୍ୟ କୁହାଯାଏ। କ'ଣ ନା କ୍ଷାର ମୃତ୍ତିକା। ସେହିପରି ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ପଶ୍ଚିମ ମଧ୍ୟପ୍ରଦେଶରେ ଦେଖାଯାଉଥିବା ଅନୁର୍ବର ମୃତ୍ତିକାକୁ କୁହାଯାଇଥାଏ ଲଏସ୍। ଯେହେତୁ ପଟୁ ମୃତ୍ତିକାରେ ଆମର ଯେଉଁ ଧାନ, ଗହମ, ଝୋଟ, ଆଖୁ, କପା, ବିଭିନ୍ନ ପ୍ରକାର ତୈଳବୀଜ, ତା ଛଡ଼ା ବିଭିନ୍ନ ଫଳ ପନିପରିବା ଚାଷ କରାଯାଏ, ସେଥିପାଇଁ ଏହି ପଟୁ ମୃତ୍ତିକାକୁ ଭାରତର ଧାନ ଓ ଗହମର ଉଦର ବୋଲି କହନ୍ତି। ତେବେ ପିଲାମାନେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଲୋହିତ ମୃତ୍ତିକା ବିଷୟରେ ଆଲୋଚନା କରିବା।